नमस्कार मुस्निग्धा। स्थान काल पात्र एवं देशकु नेई राजनीतिर प्रसंग भिन्न भिन्न होइपारे, किंतु गोटिए प्रसंग सबु देशरे प्राय समान रहिछे, ताहा हेउछि दुर्नीति आउ कळाधन। समस्तंकर गोटिए प्रश्न, कळाधन जाउछि कुआडे, रहुछि केउठि, किभळि किए करुछि एपट सेपट। एबे सबु प्रश्नर उत्तर मिलिछि। ए सबु भद्रलोकंकर मुखा खोलि देछि आउ गोटिए लिक्स, ଯାହାକୁ ନେଇ ସାରା ବିଶ୍ୱର ରାଜନୀତିରେ ଭୂମିକମ୍ପ ହୋଇଛି। ରାଜନୀତିଠାରୁ ଅର୍ଥନୀତି, ସେଲିବ୍ରିଟିଙ୍କଠାରୁ ତଦନ୍ତକାରୀ ସଂସ୍ଥା, ସମସ୍ତଙ୍କର ମୁଖା ଖୋଲିଦେଇଛି ପାରାଡାଇସ୍ ପେପର। ପାରାଡାଇସ୍ ପେପର ସାମ୍ନାକୁ ଆସିବା ପରେ ଏବେ ସାରା ବିଶ୍ୱରେ ହୋଇଛି, କାରଣ ଯେଉଁ ସବୁ ନାଁ ସାମ୍ନାକୁ ଆସିଛି ସେମାନେ ହେଉଛନ୍ତି ବିଭିନ୍ନ ଦେଶର ବଡ଼ ବଡ଼ ସେଲିବ୍ରିଟି ତଥା ରାଜନେତା। ପୁଣି ଏହା ଭିତରେ ରହିଛି ଅନେକ ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା। ଭାରତ 714 ଜଣଙ୍କର ନାଁ ରହିଛି ଏହି ତାଲିକାରେ, ଯେଉଁଥିରେ କିଛି ନାଁ ପ୍ରକାଶ ପାଇଛି ଏବଂ ଆଉ କିଛି ନାଁକୁ ନେଇ ଏବେ ବି ସସ୍ପେନ୍ସ। ଖୋଲିଲା ପାରାଡାଇସ୍ ପାଣ୍ଡୋରା, ଖୋଲିଲା କଳା କାରନାମାର କେଳେଙ୍କାରୀ। ଏହାକୁ ନେଇ ସାରା ଦୁନିଆରେ ହୋଇଛି ଚର୍ଚ୍ଚାରେ ବିଭିନ୍ନ ଦେଶର ବଡ଼ ବଡ଼ ସେଲିବ୍ରିଟି। ତାଲିକାରେ ବିଭିନ୍ନ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, 180 ଦେଶର ତାଲିକାରେ 19ତମ ସ୍ଥାନରେ ଭାରତ। ଭାରତର 714 ଭିତରେ ଅନେକ ବଡ଼ ନାଁ। ପାନାମା ପରେ ପାରାଡାଇସ୍ ଖୋଲିଛି ଅନେକ ଆର୍ଥିକ କେଳେଙ୍କାରୀର ଗୁମର। ଏହା ସାମ୍ନାକୁ ଆସିବା ପରେ ଏବେ ସାରା ଦୁନିଆରେ ହୋଇଛି ପଦାକୁ ଆସିଛି 1,34,00,000 ଦସ୍ତାବିଜ। ଏଥିରେ ରହିଛି ବିଭିନ୍ନ ଦେଶର ପାୱାରଫୁଲ ଲୋକଙ୍କ ନାଁ। ଏମିତି ଲୋକଙ୍କ ନାଁ ଯାହାକୁ ନେଇ ଅଧିକାଂଶ ଦେଶର ରାଜନୀତି ଗରମ। କିଛି ନେତା ସାମ୍ନାକୁ ଆସି ସଫେଇ ଦେଉଛନ୍ତି, ତ ପୁଣି କେତେକ ଧାରଣ କରିଛନ୍ତି ମୌନବ୍ରତ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏହି ପାରାଡାଇସ୍ ଦସ୍ତାବିଜ ଅନେକଙ୍କ ନିଦ ଉଡ଼ାଇ ଦେଇଛି। ପାରାଡାଇସ୍ ପେପରରେ ରହିଛି କେଉଁ ବଡ଼ ସେଲିବ୍ରିଟିଙ୍କ ନାଁ, କେଉଁ ବଡ଼ ରାଜନେତାଙ୍କୁ ଅଡ଼ୁଆରେ ପକାଇପାରେ ଏହି ପେପର, ସତରେ କ'ଣ ଏମାନେ ସମସ୍ତେ ଟ୍ୟାକ୍ସ ଚୋର? ପାରାଡାଇସ୍ ପେପର ଟ୍ୟାକ୍ସ ହେଭେନ୍କୁ ନେଇ ବଡ଼ ଖୁଲାସା। ପାରାଡାଇସ୍ ଅର୍ଥାତ୍ ଟ୍ୟାକ୍ସର ସ୍ୱର୍ଗ। ଏହା ବିଦେଶରେ ଥିବା ଏମିତି କିଛି ଖାତାର ଖୁଲାସା ଯେଉଁଥିରେ ରହିଛି ଟ୍ୟାକ୍ସ ଫାଙ୍କିବାର ବିଭିନ୍ନ ଦସ୍ତାବିଜ। ତେବେ ଏହା ସାମ୍ନାକୁ ଆସିବା ପରେ ଏବେ ବିଭିନ୍ନ ଦେଶର ବଡ଼ ବଡ଼ ସେଲିବ୍ରିଟିଙ୍କ ସମେତ ପାୱାରଫୁଲ ନେତାଙ୍କ ଉପରେ ଉଠିଛି ଆଙ୍ଗୁଳି। ପାରାଡାଇସ୍ ପେପର ତାଲିକାରେ ଥିବା ସମସ୍ତଙ୍କ ନାଁ ଏବେ ସୁଦ୍ଧା ସାମ୍ନାକୁ ଆସିନାହିଁ, ହେଲେ ଯେଉଁ ସବୁ ନାଁ ସାମ୍ନାକୁ ଆସିଛି ତାହା ଚମକାଇ ଦେଇଛି ସମସ୍ତଙ୍କୁ। ଏମାନଙ୍କ ଭିତରେ ଅଛନ୍ତି କୁଇନ୍ ଏଲିଜାବେଥ୍ ଟୁ, କଲମ୍ବିଆର ରାଷ୍ଟ୍ରପତି ଜୁଆନ୍ ମାନୁଆଲ୍ ସାଣ୍ଟୋସ୍, ୟୁଏସ୍ ସେକ୍ରେଟାରୀ ଅଫ୍ କମର୍ସ ୱିଲବର୍ ରୋସ୍, ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ୟୁକିଓ ହାତୋୟାମା, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ସୌକତ ଅଜିଜ୍, ସାଉଦି ଆରବର ପ୍ରିନ୍ସ ଖାଲିଦ୍ ବିନ୍ ସୁଲତାନ। ଖାଲି ସେତିକି ନୁହେଁ, ଏହା ମଧ୍ୟରେ ରହିଛନ୍ତି ବିଭିନ୍ନ ଦେଶର ପୂର୍ବତନ ରାଷ୍ଟ୍ରପ୍ରମୁଖ ତଥା ବିଶ୍ୱର କିଛି ଧନୀ ବ୍ୟକ୍ତି। କେବଳ ପ୍ରଭାବଶାଳୀ ଲୋକ ନୁହନ୍ତି, ଏଥିରେ ରହିଛି ବିଶ୍ୱର କିଛି କର୍ପୋରେଟ୍ ସଂସ୍ଥାଙ୍କ ନାଁ, ଯେଉଁମାନେ ଅଫ୍ସୋର୍ କମ୍ପାନୀ ମାଧ୍ୟମରେ ବିଲିୟନ୍ ବିଲିୟନ୍ ଅର୍ଥ ଟ୍ୟାକ୍ସ ଫାଙ୍କିଥିବାର ଅଭିଯୋଗ ରହିଛି। କୁହାଯାଉଛି ଯଦି ଏ ଅର୍ଥକୁ ହିସାବକୁ ନିଆଯାଏ ତେବେ ଏହାର ଆନୁମାନିକ ମୂଲ୍ୟ ହେବ ପ୍ରାୟ $10 ଟ୍ରିଲିୟନ୍। ଲିକ୍ ହୋଇଥିବା ତଥ୍ୟରେ ରହିଛି 714 ଜଣ ଭାରତୀୟଙ୍କ ନାଁ। 180 ଦେଶର ଏ ତାଲିକାରେ ସଂଖ୍ୟା ତୁଳନାରେ ଭାରତର ସ୍ଥାନ 19।
ଭାରତ ପକ୍ଷରୁ ଏ ଦସ୍ତାବିଜକୁ ଖୋଜୁଥିବା ମିଡିଆ ସଂସ୍ଥା ପକ୍ଷରୁ ଏପର୍ଯ୍ୟନ୍ତ ସମସ୍ତ ନାଁ ପ୍ରକାଶ କରାଯାଇନାହିଁ। ହେଲେ ଏଯାଏଁ ଯେଉଁ ସବୁ ନାଁ ସାମ୍ନାକୁ ଆସିଛି ସେମାନେ ହେଲେ ପୂର୍ବତନ କମ୍ପାନୀ ବ୍ୟାପାର ମନ୍ତ୍ରୀ ତଥା କଂଗ୍ରେସ ନେତା ସଚିନ ପାଇଲଟ, ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା, ପୂର୍ବତନ ମନ୍ତ୍ରୀ ବୀରପ୍ପା ମୋଇଲିଙ୍କ ପୁଅ ରାଜ୍ୟସଭା ସାଂସଦ ରବୀନ୍ଦ୍ର କିଶୋର ସିହ୍ନା, ବଲିଉଡ୍ ଅଭିନେତା ଅମିତାଭ ବଚ୍ଚନ, ଆନ୍ଧ୍ରପ୍ରଦେଶର ବିରୋଧୀ ଦଳ ନେତା ୱାଇଏସ୍ ଜଗମୋହନ ରେଡ୍ଡି। ଭାରତର ଅନେକ କମ୍ପାନୀ ଏ ତାଲିକାରେ ଅଛି। ନାଁ ସାମ୍ନାକୁ ଆସିବା ପରେ ବିଜେପି ନେତା ତଥା ମନ୍ତ୍ରୀ ଜୟନ୍ତ ସିହ୍ନା କହିଛନ୍ତି ସେ କୌଣସି ବେଆଇନ କାର୍ଯ୍ୟ କରିନାହାନ୍ତି। ଯାହା ବି କରିଛନ୍ତି କେବଳ କମ୍ପାନୀ ପାଇଁ କରିଛନ୍ତି, ତାହା ପୁଣି ରାଜନୀତି ପୂର୍ବରୁ ବୋଲି ସଫେଇ ଦେଇଛନ୍ତି ଜୟନ୍ତ। ସେପଟେ ମୌନବ୍ରତ କରିଥିବାରୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବିଜେପି ସାଂସଦ ଆର୍କେ ସିହ୍ନା। ଅନ୍ୟପଟେ ନିଜ ଉପରେ ଲାଗିଥିବା ଅଭିଯୋଗକୁ ନେଇ ଅମିତାଭ କହିଛନ୍ତି, ମୁଁ ଭାରତର ଜଣେ ଦାୟିତ୍ୱବାନ ନାଗରିକ, ମାମଲାରେ ଯେକୌଣସି ଯାଞ୍ଚରେ ସହଯୋଗ କରିବାକୁ ମୁଁ ପ୍ରସ୍ତୁତ। ସେହିପରି ଅନ୍ୟ କିଛି ସେଲିବ୍ରିଟି ତଥା ନେତା ଏହାକୁ ନେଇ ସଫେଇ ଦେଇଥିବା ବେଳେ କିଛି ଏହାକୁ ଏଡ଼ାଇବାକୁ ପ୍ରୟାସ କରୁଛନ୍ତି। ଘଟଣା ସାମ୍ନାକୁ ଆସିବା ପରେ ଏହାର ତଦନ୍ତ ପାଇଁ ଏମ୍ଏଜିକୁ ଦାୟିତ୍ୱ ଦେଇଛନ୍ତି ଭାରତ ସରକାର, ଯାହାର ଗଠନ ଗତବର୍ଷ ପାନାମା ପେପର ଲିକ୍ ପରେ ହୋଇଥିଲା। ସିବିଡିଟି, ଇଡି, ଆର୍ବିଆଇ, ଭିଜିଲାନ୍ସ ପକ୍ଷରୁ ମିଳିତ ଭାବେ ଗଠନ ହୋଇଛି ଏମ୍ଏଜି। ତେବେ ତଦନ୍ତକାରୀ ଅଧିକାରୀଙ୍କ ଅନୁସାରେ ଏମାନଙ୍କ ଭିତରୁ କିଛି ନାଁକୁ ନେଇ ପୂର୍ବରୁ ତଦନ୍ତ ଜାରି ରହିଛି। ନୂଆକରି ଯେଉଁମାନଙ୍କ ନାଁ ସାମ୍ନାକୁ ଆସିଛି ତାର ତଦନ୍ତ ହେବ। ପାରାଡାଇସ୍ ପେପରରେ ସାମ୍ନାକୁ ଆସିଥିବା ନାଁକୁ ନେଇ ଅନୁମାନ ଲଗାଇବା ପୂର୍ବରୁ ଗୋଟିଏ କଥା ସ୍ପଷ୍ଟ କରିଦେବା ଦରକାର, ଜରୁରୀ ନୁହେଁ ଯେଉଁ ନାଁ ସାମ୍ନାକୁ ଆସିଛି ଏମାନେ ସମସ୍ତେ ଟିକସ ଫାଙ୍କିଛନ୍ତି। ତେଣୁ ଉପଯୁକ୍ତ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ ଦୋଷୀ କିଏ। କିଏ ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ପାରାଡାଇସ୍ ପେପର୍ସ ଜରିଆରେ ଦରିଆପାରି କଳାଧନ ଠୁଳ ନେଇ ବଡ଼ ଧରଣର ଖୁଲାସା ହୋଇଛି। ପାରାଡାଇସ୍ ପେପର୍ସରେ ରହିଛି 1,34,00,000 ଦସ୍ତାବିଜ। ବିଶ୍ୱର ଧନୀ ଏବଂ ପ୍ରଭାବଶାଳୀ ଲୋକ ଟ୍ୟାକ୍ସ ହେଭେନ୍ରେ କିଭଳି ଗୁପ୍ତରେ ପୁଞ୍ଜି ଲଗାଇଛନ୍ତି ସେ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି ପାରାଡାଇସ୍ ପେପର୍ସ। ବିଶ୍ୱର ଧନୀ ଓ ପ୍ରଭାବଶାଳୀ ଲୋକେ ଟିକସ ଫାଙ୍କି ଟ୍ୟାକ୍ସ ହେଭେନ୍ଗୁଡ଼ିକରେ କିଭଳି ପୁଞ୍ଜିନିବେଶ କରୁଛନ୍ତି ସେ ନେଇ 2015ରେ ଲିକ୍ ହୋଇଥିବା ପାନାମା ପେପର୍ସରୁ ଜଣାପଡ଼ିଥିଲା। ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ପାନାମା ପେପର୍ସ ଲିକ୍। ଏବେ ସାମ୍ନାକୁ ଆସିଛି ପାରାଡାଇସ୍ ପେପର୍ସ, ଯାହାକୁ ନେଇ ସୃଷ୍ଟି ହୋଇଛି ହଟଚମଟ। ତେବେ କ'ଣ ଏହି ପାରାଡାଇସ୍ ପେପର୍ସ, କେତେ ଦସ୍ତାବିଜ ଏବଂ କେଉଁଠୁ ଆସିଲା, କେଉଁମାନେ ଏହି ଦସ୍ତାବିଜକୁ ଦେଖିଛନ୍ତି ଓ ପଢ଼ିଛନ୍ତି, ଆସନ୍ତୁ ସେ ନେଇ ବିସ୍ତୃତ ଭାବେ ନଜର ପକାଇବା। ପ୍ରଥମେ ଜାଣିବା ପାରାଡାଇସ୍ ପେପର୍ସ କ'ଣ। ଲିକ୍ ହୋଇଥିବା 1,34,00,000 ଦସ୍ତାବିଜକୁ ପାରାଡାଇସ୍ ପେପର୍ସ କୁହାଯାଉଛି। ଲିକ୍ ଦସ୍ତାବିଜରୁ ବ୍ୟବସାୟୀଙ୍କ ଆର୍ଥିକ କାରବାର ଜଣାପଡ଼ିଛି। ଜର୍ମାନ ଖବରକାଗଜ ସୁଦ୍ଗାର୍ଡ଼ଜେ ଜାଇଡ୍ରଙ୍ଗ ହାସଲ କରିଛି 1,34,00,000 ଦସ୍ତାବିଜ। ଲିକ୍ ଦସ୍ତାବିଜରୁ 19 ପ୍ରକାର କର୍ପୋରେଟ୍ ରେଜିଷ୍ଟ୍ରେସନ ପେପର ସାମିଲ ଅଛି। ସଂଖ୍ୟାଧିକ ଦସ୍ତାବିଜ ଦରିଆପାରି ଆଇନ କମ୍ପାନୀ ଏପଲ୍ବି ସହିତ ସମ୍ପୃକ୍ତ। ଜର୍ମାନ ଖବରକାଗଜ ସୁଦ୍ଗାର୍ଡ଼ଜେ ଜାଇଡ୍ରଙ୍ଗଙ୍କୁ ଅଧିକ ଦସ୍ତାବିଜ ଏପଲ୍ବି ଆଇନ କମ୍ପାନୀରୁ ମିଳିଛି। ଆସନ୍ତୁ ଜାଣିବା ଏହି ଏପଲ୍ବି ଲ ଫାର୍ମ କ'ଣ ଆଉ ଏହା କିଭଳି କାର୍ଯ୍ୟ କରେ। 1980ରେ ମେଜର ରୋଗିନାଲ୍ଡ ଏପଲ୍ବି ବର୍ମୁଡ଼ାରେ ଲ ଫାର୍ମ ଆରମ୍ଭ କରିଥିଲେ। ଏପଲ୍ବି ସହ ବିଶ୍ୱର ଆଇନଜୀବୀ, ଆକାଉଣ୍ଟସ୍ ଓ ବ୍ୟାଙ୍କର୍ସ ମାନେ ଜଡ଼ିତ। ଏପଲ୍ବି ଆର୍ଥିକ ପ୍ରତିଷ୍ଠାନଗୁଡ଼ିକୁ ଟିକସ ବଞ୍ଚାଇବା ଓ ଫଣ୍ଡ ଟ୍ରାନ୍ସଫର ନେଇ ପରାମର୍ଶ ଦେଇଥାଏ। ଏସ୍କ୍ରୋ ଆକାଉଣ୍ଟ ଓ ଜାଲ୍ କମ୍ପାନୀ ବନାଇବାରେ ସହାୟତା କରିଥାଏ ଏପଲ୍ବି। ଟ୍ୟାକ୍ସ ହେଭେନ୍ ଦେଶଗୁଡ଼ିକରେ ହିଁ କମ୍ପାନୀ ରେଜିଷ୍ଟର କରାଇଥାଏ ଏପଲ୍ବି। ବର୍ତ୍ତମାନ ଏପଲ୍ବିରେ 470 କର୍ମଚାରୀ, 200 ଓକିଲ, 60 ଭାଗିଦାରୀ ଅଛନ୍ତି। ଏପଲ୍ବି ଠାରୁ ହିଁ ଜର୍ମାନ ଖବରକାଗଜଗୁଡ଼ିକୁ ଅଧିକ ଦସ୍ତାବିଜ ମିଳିଛି। ଏବେ ଆସନ୍ତୁ ଜାଣିବା 1,34,00,000 ଦସ୍ତାବିଜର ଅଧ୍ୟୟନ କିଭଳି ଓ କିଏ କରିଛନ୍ତି। ଜର୍ମାନ ଖବରକାଗଜ ସୁଦ୍ଗାର୍ଡ଼ଜେ ଜାଇଡ୍ରଙ୍ଗ ସବୁ ଦସ୍ତାବିଜ ଆଇସିଆଇଜେକୁ ଦେଇଛି। ଆଇସିଆଇଜେ ହେଉଛି ଇଣ୍ଟରନ୍ୟାସନାଲ କନ୍ସୋର୍ଟିୟମ୍ ଅଫ୍ ଇନ୍ଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଷ୍ଟ। ଆଇସିଆଇଜେରେ 67 ଦେଶର ପ୍ରାୟ 100 ମିଡିଆ ହାଉସ୍ର ସାମ୍ବାଦିକ ସାମିଲ ଅଛନ୍ତି।
आईसीआईजे रे सामिल सांबादिक माने ही सबु दस्तावेज अध्ययन करिछंती। भारत संपर्कित जड़ित दस्तावेज पढ़ा को प्राय 10 मास समय लागिथिला। अनेक भारतीय कंपनी सह 714 भारतीय ना दस्तावेज रे रहिछि। आईसीआईजे रो जांच परे 180 देशर कंपनी कुडी को संपर्क रे सूचना मिलछि। भारतरु 714 व्यक्ति ना रहिछि। ए दृष्टि भारत आईसीआईजे रो नाम तालिका रे 19तम स्थान रे रहिछि। ब्यूरो रिपोर्ट ईटीवी न्यूज। पाराडाइज पेपर्स रे अनेक भारतीय करना पाराडाइज पेपर्स को नहीं भारतीय राजनीति रे सृष्टि होइछि हईचय। किए कौच तदंत हो तो आउ किए कौच जना पड़ा प्रकृत मुखा तेज आसतु शुणा किए कौन कौन जो भी कुछ हमने किया था दैट इज कम्प्लीटली बोनाफाइड। मैंने अपने लिए नहीं कंपनी के लिए किया था जब मैं राजनीति में था भी नहीं। जो भी कुछ है उसको पूरा डिस्क्लोज किया गया है, पूरा लीगल है, इसमें कोई किसी को संदेह नहीं होना चाहिए। सरकार के पास अगर कोई जानकारी आती है तो सरकार को जानकारी जो है उसमें तहकीकात करनी चाहिए और जिन किसी का भी नाम है वो सही है गलत है उनके पास कोई सफाई है नहीं है क्या है वो आप उन लोगों से बात कर लीजिए। हम तो कहेंगे कोई भी ऐसी चीज हो उसको जितनी जल्दी से जल्दी हो उसको आप इंक्वायरी करके साफ कराइए। अगर कोई उसमें गिल्टी पाया जाता है तो उनके खिलाफ आप एक्शन लीजिए और कोई साफ पाया जाता है तो उसको आप बरी कर दीजिए। विली प्रपर्ड टू ऑर्डर प्रोब इनटू all these revelations and what is the stand of the government on all these revelations, they are all in public domain. The nation needs an answer from the prime minister. People want an answer. The onus before the government is to use this data and investigate each case to show if there is any illegality in order to provide an exemplary lesson to those who will follow or may be planning to follow the same route. सब भल इन्वॉल्व है सब केंद्र सरकार का कई कांड में इन्वॉल्व है इसका। लेकिन सरकार बोले कि कोई हो दोषी कार्रवाई करेंगे। हाँ वो ऐसे बोलता है जैसे नीतीश बोलते हैं उच्च स्तरीय कार्रवाई किया जाए। तो ऐसा अगर कहीं सच में कोई बात आती है तो निश्चिंत रहिए सख्त से सख्त कार्रवाई होगी और हमारे प्रधानमंत्री जी के रहते हुए कोई भी भ्रष्टाचारी नहीं बच पाएगा और खास करके जिनके बारे में आप बोल रहे हैं उस तरह का आरोप किसी के ऊपर लगेगा तो आरोप की पूरी जांच होगी कार्रवाई होगी कहीं कोई नहीं बचे। केवल पाराडाइज पेपर्स नुहे किछि दिन तले सारा विश्व रे हईचय सृष्टि करथिला पनामा पेपर्स। पनामा पेपर्स कौन से संपर्क रे भी जानिबा ए छोटिया ब्रेक पर। स्वागत। कलाधन को लुचाइबा को विभिन्न फंदी फिकर कोनोसे निर्दिष्ट देशर नुहे अधिकांश देशर केलेंकारी लुचिथिला एही फाइल रो फर्दा भितरे। अनेक कलाधन रो कोला कारनामा अनेक केलेंकारी रो मुकसाखी एही फाइल इथिरे शामिल राजनेता मंत्री सीने सेलिब्रिटी खेलाड़ी समस्ते सारा विश्व रे चहल पकाइथिबा एही फाइल थिला पनामा पेपर्स। दुनिया सबुठ बड़ दुर्नीतिर खुलासा ए खुलासा पर उड़ी जा विश्वर बहु बड़ बड़ चेहरा धनी लोकों निद लाटिन आमेरिकियों देश पानामार गोटे ल फार्म्र एक कोटी 10 लक्ष दस्तावेज लिक है जहाँपर सारा विश्वर गणमाध्यम नजर पड़ा ए घटना उपरे। ए खुलासारु सामना को आसिला जे विश्वर धनी और शक्तिशाली लोक माने केमिति लुचांती निजर धन संपत्ति केमिति लोक माने सुरक्षित कहा जाउथिबा विश्वर केतेक खास स्थान रे डंका ठिकणा लगाई दियंती टैक्स रो कोइंचिरु बंची पारे नाही साधारण लोक। टैक्स बचाइबा लोके अनेक संघर्ष करती चार्टर्ड अकाउंटेंट बा टैक्स कंसल्टेंट पाखक जाती किंतु शक्तिशाली और चालाक लोक माने चोरो रास्ता जरिया निज टंका बचाई भी दियंती
ଆଉ ତାକୁ ମନ ଇଚ୍ଛା ଖର୍ଚ୍ଚ ବି କରନ୍ତି, ଆଉ ଏ ବାବଦରେ କେହି କିଛି ଜାଣିପାରନ୍ତି ନାହିଁ। ପ୍ରଥମେ ବୁଝିବା ପାନମା ପେପର ଲିକ୍ ଖୁଲାସାର ଗୁରୁତ୍ୱ। ପାନମା ଲିକ୍ସରେ ବିଶ୍ୱର 12 ଜଣ ବର୍ତ୍ତମାନ ଓ ପୂର୍ବତନ ରାଷ୍ଟ୍ରାଧ୍ୟକ୍ଷଙ୍କ ନାଁ ଅଛି। ଏଥିରେ ନୱାଜ ସରିଫଙ୍କୁ ବାଦ ଦେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭଳି ନେତା ସାମିଲ ଅଛନ୍ତି। ଏଥିରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ନାଁ ବି ଅଛି। କେବଳ ଏତିକି ନୁହେଁ, ବିଶ୍ୱର ସବୁଠାରୁ ବଡ଼ ଫୁଟବଲ ଖେଳାଳିଙ୍କ ମଧ୍ୟରୁ ଜଣେ ଲିଓନେଲ ମେସିଙ୍କ ନାଁ ବି ରହିଛି ଏହି ତାଲିକାରେ। ତାଲିକାରେ ଭାରତର କେତେକ ବଡ଼ ଲୋକଙ୍କ ନାଁ ବି ଅଛି। ପାନାମା ଲିକ୍ସର ଦସ୍ତାବିଜରେ ମହାନାୟକ ଅମିତାଭ ବଚ୍ଚନ ଓ ତାଙ୍କ ବହୁ ଐଶ୍ୱର୍ଯ୍ୟା ରାୟଙ୍କ ନାଁ ବି ଅଛି। ଏହାଛଡ଼ା ଡିଏଲ୍ଏଫ୍ର ପ୍ରମୋଟର କେପି ସିଂ, ଇଣ୍ଡିଆ ବୁଲ୍ସର ମାଲିକ ସମୀର ଗେହଲଟଙ୍କ ଭଳି ବଡ଼ ବଡ଼ ନାଁ ବି ପାନାମା ଲିକ୍ସରେ ସାମ୍ନାକୁ ଆସିଛି। କିନ୍ତୁ ଏକଥା ସ୍ପଷ୍ଟ କରୁଛୁ, ଏବେ ଏହି ନାଁଗୁଡ଼ିକୁ ଦୋଷୀ ବୋଲି କୁହାଯାଇ ପାରିବ ନାହିଁ, କାରଣ ଏ ମାମଲାରେ ଟ୍ୟାକ୍ସ ଆଇନର ଉଲ୍ଲଂଘନ ହୋଇଛି କି ନାହିଁ ତାର ଏବେ ଯାଞ୍ଚ ଚାଲିଛି। ଏବେ ଆପଣଙ୍କୁ କହୁଛୁ, ସାରା ଦୁନିଆରେ ହଲଚଲ କରିଥିବା ଏ ଖୁଲାସା କେମିତି ହେଲା। ପାନାମାର ଯେଉଁ କମ୍ପାନୀର 1,10,00,000 ଗୁପ୍ତ ଦସ୍ତାବିଜ ଲିକ୍ ହୋଇଛି, ସେ କମ୍ପାନୀର ନାଁ ହେଲା ମୋସାକ୍ ଫନ୍ସିକା। ଲିକ୍ ହୋଇଥିବା ଦସ୍ତାବିଜ ଦର୍ଶାଉଛି ଯେ କେମିତି ସାରା ବିଶ୍ୱର 140 ଜଣ ନେତା ଓ ଶହ ଶହ ସେଲିବ୍ରିଟି ଟ୍ୟାକ୍ସ ହେଭେନ୍ କୁହାଯାଉଥିବା ଦେଶଗୁଡ଼ିକରେ ନିଜ ଟଙ୍କା ବିନିଯୋଗ କରିଥିଲେ। ଏ ଲୋକମାନେ ସ୍ୟାଡୋ କମ୍ପାନୀ, ଟ୍ରଷ୍ଟ ଓ କର୍ପୋରେସନ ଗଠନ କଲେ। ସ୍ୟାଡୋ କମ୍ପାନୀ ଅର୍ଥ ଯେଉଁ କମ୍ପାନୀଗୁଡ଼ିକୁ କେବଳ ଦେଖାଇବା ପାଇଁ ପ୍ରତିଷ୍ଠା କରାଯାଏ, ଆଉ ତା ପଛରେ ଉଦ୍ଦେଶ୍ୟ ବା ଅସଲ ଉଦ୍ଦେଶ୍ୟ ଥାଏ ଆଇନଗତ ପ୍ରକ୍ରିୟାରୁ ବଞ୍ଚି ଅର୍ଥକୁ ଠିକଣା ଲଗାଇବା ବା କଳାଧନକୁ ଧଳା କରିବା। ଲିକ୍ ହୋଇଥିବା ଦସ୍ତାବିଜରୁ ଜଣାପଡ଼ିଛି ଯେ ପାନାମା, ବ୍ରିଟିଶ ଭର୍ଜିନ ଆଇସଲାଣ୍ଡ ଓ ବାହାମାସରେ କେତେକ ବଡ଼ ଆକାରରେ ପୁଞ୍ଜିନିବେଶ କରାଯାଇଛି। ଅଭିଯୋଗ ହୋଇଛି ଯେ ତମାମ ଶକ୍ତିଶାଳୀ ଲୋକମାନେ ଏ ଦେଶଗୁଡ଼ିକରେ କେବଳ ଏଥିପାଇଁ ପୁଞ୍ଜିନିବେଶ କଲେ କାରଣ ସେ ଦେଶଗୁଡ଼ିକରେ ଟ୍ୟାକ୍ସର ନିୟମ ଖୁବ୍ ସରଳ ଓ ସେମାନଙ୍କ ପରିଚୟର ଗୋପନୀୟତା ରହିବ। ଏ ତାଲିକାରେ 500ରୁ ଅଧିକ ଭାରତୀୟଙ୍କ ନାଁ ଅଛି। ଏହି ନାଁଗୁଡ଼ିକ ଭିତରେ ଅନେକ ନାଁ ଖୁବ୍ ଖାସ। ବ୍ୟୁରୋ ରିପୋର୍ଟ, ୟୁଟିଭି ନ୍ୟୁଜ୍। କେବଳ ପାନାମା ବା ପାରାଡାଇସ୍ ନୁହେଁ, ଇତିହାସରେ ଅନେକ ଖୁଲାସା ହୋଇଛି ଯାହା ସାରା ପୃଥିବୀର ରାଜନୀତିକୁ ଦୋହଲାଇ ଦେଇଛି। ଏ ସମ୍ପର୍କରେ ମଧ୍ୟ ଜାଣିବା ଏହି ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। କେବଳ ପାରାଡାଇସ୍ କି ପାନାମା ନୁହେଁ, ଅତୀତରେ ହୋଇଛି ଏଭଳି ବିଭିନ୍ନ ତଥ୍ୟର ଖୁଲାସା ଯାହାକି ସାରା ବିଶ୍ୱକୁ ଦୋହଲାଇ ଦେଇଛି, ଏପରିକି ସେଠିକାର ସରକାରଙ୍କୁ ମଧ୍ୟ ପକାଇଛି ଅଡ଼ୁଆରେ। ତେହେଲକାର ମ୍ୟାଚ୍ ଫିକ୍ସିଂ ହେଉ କି ଆମେରିକାର ୱାଟର ଗେଟ୍ ସ୍କାଣ୍ଡେଲ ହେଉ, ଏଭଳି ବିଭିନ୍ନ ଘଟଣାର ପର୍ଦ୍ଦାଫାସ କରି ଏସବୁକୁ ଲୋକଲୋଚନକୁ ଆଣିଛନ୍ତି କିଛି ସାହସୀ ସାମ୍ବାଦିକ ତଥା ଗଣମାଧ୍ୟମ ସଂସ୍ଥା। ତେବେ ଆସନ୍ତୁ ଏଭଳି କିଛି ପ୍ରସିଦ୍ଧ ଘଟଣା ଉପରେ ନଜର ପକାଇବା। ପାନାମା ପରେ ପାରାଡାଇସ୍, ଗୁରୁତ୍ୱପୂର୍ଣ୍ଣ ଲିକ୍ କରିଛି ସାଂଘାତିକ ଖୁଲାସା। ନୂଆ ନୁହେଁ ଏପରି ଖୁଲାସା, ଅତୀତରେ ହୋଇଛି ଅନେକ ବଡ଼ ବଡ଼ ଲିକ୍ ଯାହାକୁ ନେଇ ସାରା ବିଶ୍ୱରେ ହଇଚଇ। ପାରାଡାଇସ୍ ପେଡ଼ି ଖୋଲିବା ପରେ ଏବେ ଆଉ କାହାର ନାଁ ଆସିବ ତାକୁ ନେଇ ସସ୍ପେନ୍ସ। ଏହା ପୂର୍ବରୁ ଏଭଳି କାରନାମା କରିଥିଲା ପାନାମା। ତେବେ କେବଳ ଏହି ଦୁଇଟି ଘଟଣା ନୁହେଁ, ଅତୀତରେ ହୋଇଛି ଏଭଳି କିଛି ତଥ୍ୟର ଲିକ୍ ଯାହାଦ୍ୱାରା ଦୋହଲି ଯାଇଛି ପୁରା ବିଶ୍ୱର ବ୍ୟବସ୍ଥା। ଆସନ୍ତୁ ନଜର ପକାଇବା। ସ୍ୱିସ୍ ଲିକ୍, ନିଜ ଦେଶରୁ ଲୁଚାଇ ସ୍ୱିସ୍ ବ୍ୟାଙ୍କରେ ଜମା କିଛି ଆକାଉଣ୍ଟକୁ ଲିକ୍ କରିଥିଲା ଆଇସିଆଇଜେ।
प्राय 1,00,000 लोक एथिरे सामिल थिले जेउ माने 20,000 ऑफशोर कंपनी द्वारा एचएसबीसी बैंक जरिया रे एई घोटाला करथिले। एरा पर्दाफाश करथिला स्विस लीग। नवंबर 2006 रु मार्च 2007 मध्यरे होइथिला एई हेरफेर जहां सामना को आसीबा परे एचएसबीसी विरोध रे तदंत पई निर्देश दैथिले फ्रेंच अधिकारी। यात्रा स्विस बैंक इतिहास रे सबुठ बड़ पर्दाफाश। केबल लीक्स नवंबर 2010 मसीह रे विकिलीक्स जारी करथिला एभली किछि चांचल्यकर तथ्य जेउंथिरे विभिन्न स्थान रे थिबा 274 टी अमेरिका दूतावास रो यूएस स्टेट डिपार्टमेंट को पठा जाइथिला क्लासिफाइड केबल। एही तथ्य लीक हेबा परे सामना को आसीथिला अत्यंत चांचल्यकर तथ्य। जणा पड़ीथिला विश्वर किछि बड़ नेतांक संपर्क रे गुप्तचरगिरी करिबाकु अमेरिका सरकार देउथिले निर्देश। एही लीक्स विकिलीक्स नामरे सृष्टि करथिला बेस हईचई। हेलिकॉप्टर शूटिंग या विकिलीक्स रो आउ एक चांचल्यकर तथ्य। 2007 मसीह रे इराक रे अमेरिका सैन्यक बर्बरता दर्शाउथिला एही वीडियो। साधारण लोकंकु निज आपाचे हेलिकॉप्टर द्वारा गुली करथुबार एही वीडियो परे सारा विश्व रे प्रकाश पाइबा परे देखा दैथिला प्रतिक्रिया। मैच फिक्सिंग स्कैंडल 2000 मसीह रे चर्चित मैच फिक्सिंग स्कैंडल जहां सामना को आनीथिला तेहलका मैगजीन। एही खबर सारा विश्वर क्रिकेट जगत रे खाई दैथिला चांचल्य आ अनेक बड़ क्रिकेटर को क्रिकेट करियर ऊपर लगाई देला पूर्ण छे। परे मध्य किछि स्टिंग ऑपरेशन करी चर्चा रे रहिथिला तेहलका। वाटरगेट खुलासा बोध हुए यहाँ थिला विश्वर सर्वप्रथम बड़ धरणर खुलासा। 1972 मसीह रे दि वाशिंगटन पोस्ट द्वारा होइतिबा एही चर्चित खुलासा जेउंतरे सामना को आसीथिला अमेरिकार बहु चर्चित वाटरगेट दुर्नीति। किभली तत्कालीन राष्ट्रपति रिचार्ड निक्सन को सरकार विभिन्न सरकारी केलेंकारी उपरे पर्दा पकाइबाक चेष्टा करथिला ताहा सामना को आनीथिला एही खुलासा। केवल सेतिकि नुहे या फलरे राष्ट्रपति निक्सन को विरोध रे महाभिजोग आसीबा पूर्वरु बाध्य होई इस्तफा देथिले से आ परवर्ती तदंत रे तांको टीम रो अनेक दोषी सब्यस्त मध्य होइथिले। सेबेठु गेट शब्द जेकोनसी स्कैंडल सह जोड़ी होई गला। ब्यूरो रिपोर्ट ईटीवी न्यूज। वाटरगेट रु पैराडाइज अनेक खुलासा होइछि किंतु खोलिनी लोकक आखे बरं आइन जेते जेते होउछि सेते सेते फंदी फिकर बाहर करुछंती कोलाधन रो कुबेर बढ़ुचि सिना कमुनी केलेंकारी। स्पेशल रिपोर्ट को एट रखिबा। नमस्कार।